ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 20 ତାରିଖ, ସେପ୍ଟେମ୍ବର ମାସ, 2024 ମସିହା, ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 38 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 41 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରାତ୍ର 9ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ଚତୁର୍ଥୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଅଶ୍ୱିନୀ ନକ୍ଷତ୍ରରେ ରାତ୍ର 2ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଦ୍ୱିଜା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଦିନଟି ମେଷ ରାଶିରେ ରହିବେ। ଆଜି ଦିବା 10ଟା 9 ମିନିଟ୍ରୁ 11ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ନ କରନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 2 ମିନିଟ୍ରୁ ଆରମ୍ଭ ହୋଇ 4ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ପ୍ରାତଃ 7ଟା 9 ମିନିଟ୍ରୁ ଆରମ୍ଭ ହୋଇ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ଆଉ ଏକ ଶୁଭ ସମୟ ରାତ୍ର 8ଟା 16 ମିନିଟ୍ରୁ ଆରମ୍ଭ ହୋଇ 9ଟା 42 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ପୋଟଳ ଖାଇବା ନିଷେଧ ଅଛି। ଯଦି ଆପଣଙ୍କୁ ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶି: ଆପଣଙ୍କ ଚାକିରିରେ ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି। ଗାଡ଼ି କିଣିବାର ଆପଣଙ୍କର ପୁରୁଣା ଇଚ୍ଛା ଆଜି ପୂରଣ ହୋଇଯିବ। ବ୍ୟବସାୟରେ ନୂତନ ପରୀକ୍ଷଣ ଆପଣଙ୍କ ପାଇଁ ଲାଭଦାୟକ ରହିବ। ରାଜନୀତିରେ ଆପଣ ଚାହୁଁଥିବା ସ୍ଥାନ ଆଜି ଆପଣଙ୍କୁ ମିଳିଯିବ। ଧାର୍ମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଜନସାଧାରଣଙ୍କ ଠାରୁ ବିପୁଳ ସମର୍ଥନ ଏବଂ ସହଯୋଗ ମିଳିବ। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ତାଙ୍କ ମାଲିକଙ୍କର ନିକଟତର ହେବେ। ଲେଖା, ଶିକ୍ଷାଦାନ, ବୈଷୟିକ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କୁ ଆଜି ବିପୁଳ ସଫଳତା ମିଳିବ। ଆପଣ ଆଜି ଆପଣଙ୍କ ପିତାଙ୍କ ଠାରୁ ଟଙ୍କା କିମ୍ବା ସମ୍ପତ୍ତି ପାଇପାରନ୍ତି। ଅର୍ଥନୈତିକ କ୍ଷେତ୍ରରେ ଆଜି ଆପଣଙ୍କର ବଡ଼ ବଡ଼ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଆଜି ଧନର ସୂଚକ ରହିଛି। ଆଜି ଆପଣଙ୍କୁ ପ୍ରଚୁର ଧନ ମଧ୍ୟ ମିଳିପାରେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ଯେକୌଣସି ବାଧା ଥିଲା, ଆଜି ଦୂର ହୋଇଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆପଣ ଆଜି ବିବାହ ସମ୍ବନ୍ଧୀୟ କିଛି ଭଲ ଖବର ପାଇପାରନ୍ତି। ବିବାହ କାର୍ଯ୍ୟରେ ଆସୁଥିବା ବାଧା ମଧ୍ୟ ଆଜି ଦୂର ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଘଟିବ। ଯଦି କିଛି ପୁରୁଣା ରୋଗ ଥିଲା, ଆଜି ଆପଣ ଉପଶମ ପାଇବେ। ଯାତ୍ରା ସମୟରେ ଟିକେ ଆଜି ସତର୍କ ରୁହନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ, ମଧୁମେହ କିମ୍ବା କୌଣସି ମାନସିକ ରୋଗ ଥିଲା, ତାହେଲେ ଆପଣ ଆଜି ଯାତ୍ରା ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଆଜି 56% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପ୍ରାତଃ ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ଜାଳନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି: ଆଜି ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ଅନାବଶ୍ୟକ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବାଧା ସୃଷ୍ଟି ହୋଇପାରେ। ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ଆଜି ତାଙ୍କୁ ତାଙ୍କ ସହକର୍ମୀଙ୍କ ଯୋଗୁଁ ସାହାଯ୍ୟ ଏବଂ ସୁବିଧା ମିଳିପାରେ। କର୍ମକ୍ଷେତ୍ରରେ ଆଜି ଆପଣ ଆପଣଙ୍କ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ଆଜି ପଡ଼ିପାରେ। କୃଷି କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କୁ ଆଜି ସଫଳତା ମିଳିବ। ରାଜନୀତିରେ ଆପଣଙ୍କୁ ସମର୍ଥନ ଅଧିକା ମିଳିବ। ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ଚାପଗ୍ରସ୍ତ ରହିବ। କମ୍ ଅର୍ଥ ଆସିବ ଏବଂ ଅଧିକ ଖର୍ଚ୍ଚ ହେବ। ବ୍ୟବସାୟରେ ଆପଣଙ୍କର କମ୍ ସମୟ ଦେବା ହେତୁ ଆୟ କମିଯିବ। ଆପଣଙ୍କ ପରିବାରର ଜଣେ ସଦସ୍ୟଙ୍କ ଖରାପ ସ୍ୱାସ୍ଥ୍ୟ ହେତୁ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କୁ ଆଜି ଏକ ଲୋନ୍ ନେବାକୁ ମଧ୍ୟ ପଡ଼ିପାରେ। ଚାକିରିରେ ବେତନ ବୃଦ୍ଧି ହେବାର ଯେଉଁ ଆଶା କରିଥିଲେ, ତାହା ଆଜି ଆଶାରେ ହିଁ ରହିଯାଏ। ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ଠାରୁ ଆଜି ଆପଣ କିଛି ଉପହାର ପାଇପାରନ୍ତି। ଆଜି ସ୍ୱାସ୍ଥ୍ୟରେ କିଛି ଖରାପ ସମସ୍ୟା ଆସିପାରେ। ବିଶେଷ କରି ଆପଣଙ୍କ ପେଟ ସମସ୍ୟା ଦେଖାଦେଇପାରେ। ତେଣୁକରି ଆପଣ ଆଜି ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଅଧିକ ଦାୟିତ୍ୱ ନିଅନ୍ତୁ। ଆପଣ ଆଜି ଆପଣ ଚକ୍ଷୁ ରୋଗ କିମ୍ବା ଜ୍ୱର, ମୁଣ୍ଡବିନ୍ଧା ଭଳି କିଛି ଋତୁକାଳୀନ ରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଟିକେ ସାବଧାନ ରୁହନ୍ତୁ। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କ ଡାହାଣ ହାତ ପାପୁଲିରେ ଟିକେ ଅତର ଲଗାଇ ଘରୁ ବାହାରକୁ ଯାଆନ୍ତୁ। ଆପଣ କାମରେ ସଫଳତା ପାଇବେ। ମିଥୁନ ରାଶି, ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଆପଣଙ୍କୁ ମଧ୍ୟ ଆଜି ସମ୍ମାନ ଦିଆଯାଇପାରେ। ଆପଣଙ୍କ ସମ୍ପର୍କରେ ଆଜି ଘନିଷ୍ଠତା ଏବଂ ମଧୁରତା ବଢ଼ିବ। ଚାକିରିରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ବ୍ୟବସାୟରେ ଆପଣ ଯେକୌଣସି ଯୋଜନାକୁ ଆଜି ଗୁପ୍ତ ଭାବରେ କାର୍ଯ୍ୟକାରୀ କଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣ ଏହାକୁ ଯଦି କାହାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି, ତାହେଲେ ଆପଣ ଆଜି କ୍ଷତିର ମଧ୍ୟ ସାମ୍ନା କରିପାରନ୍ତି। ଆଜି ଉଭୟ ଅଧ୍ୟୟନ ଏବଂ ଶିକ୍ଷାଦାନ ସହିତ ଜଡ଼ିତ ଲୋକମାନଙ୍କୁ ସଫଳତା ଏବଂ ସମ୍ମାନ ମିଳିବ। ଆପଣଙ୍କୁ ଆଜି ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ଉପରିସ୍ଥ କ୍ଷମତାରେ ଥିବା ଲୋକମାନଙ୍କ ଦ୍ୱାରା ଆପଣଙ୍କୁ ଏକ ଖୁସି ଖବର ମିଳିପାରେ। ଆପଣ ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ଆଜି ବେରୋଜଗାରୀ ଲୋକମାନଙ୍କୁ ଆଜି ଚାକିରି ମିଳିଯିବ। ବ୍ୟବସାୟରେ ନୂତନ ଆୟର ଉତ୍ସ ଆଜି ଖୋଲିଯିବ। ଶିଳ୍ପରେ ଆପଣଙ୍କ ଯେକୌଣସି ଚୁକ୍ତିନାମା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରେମ ସମ୍ବନ୍ଧରେ ପରସ୍ପରର ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। ଆପଣ ଯଦି ଏକ ଜମି କିମ୍ବା କୋଠା କିଣିବା ପାଇଁ ଚାହୁଁଥିଲେ, ଆପଣ ଆଜି କିଣିପାରନ୍ତି। ଆପଣଙ୍କର କିଛି ଯଦି ଗମ୍ଭୀର ରୋଗ ଥିଲା, ଆପଣ ଆଜି ତାହା ଉପଶମ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ଅବନତି ଥିଲା, ତାହେଲେ ଆଜି ଉନ୍ନତି କରିବ। ଆଜି 76% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ହନୁମାନ ଅଷ୍ଟକ ପାଠ କରନ୍ତୁ। ଦିନଟି ମଙ୍ଗଳମୟ ରହିବ। କର୍କଟ ରାଶି, ଯଦି ଆପଣଙ୍କୁ ଆଜି ଚାକିରି ସନ୍ଧାନରେ ଅଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବା ଟିକେ କଷ୍ଟକର ହୋଇପାରେ। ଆପଣ ଆଜି ମାନସିକ ସ୍ତରରେ ଭାଙ୍ଗିଗଲା ପରି ଅନୁଭୂତି କରିପାରନ୍ତି। କିନ୍ତୁ ଆପଣଙ୍କୁ ଆଜି ଆପଣଙ୍କ ମନକୁ ସଠିକ୍ ଦିଗ ପ୍ରଦାନ କରିବାର ଆବଶ୍ୟକତା ଅଛି। ଯଦି ଆପଣ ଆଜି ବାହାରକୁ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଆଜି ଯାତ୍ରା କରନ୍ତୁ ନାହିଁ। ଯଦି ଅତ୍ୟଧିକ ନେସେସେରୀ ଅଛି, ତାହେଲେ ଯାଇପାରନ୍ତି। କିନ୍ତୁ ରାସ୍ତାରେ ଆପଣଙ୍କ ଗାଡ଼ିଟି ଆପଣଙ୍କୁ ଧୋକା ଦେଇପାରେ। କିଛି ବାହାର ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଆପଣଙ୍କ ପରିବାରରେ ଆଜି ଟେନସନ୍ ଟିକେ ବଢ଼ିପାରେ। ସେ ବିଷୟ ପ୍ରତି ଆଜି ଟିକେ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ବସ୍ଙ୍କ ସହିତ ଆପଣଙ୍କର ଅନାବଶ୍ୟକ ଯୁକ୍ତି ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ଚାକିରି ହରାଇବାର ପରିସ୍ଥିତି ମଧ୍ୟ ହେଇପାରେ। ବ୍ୟବସାୟରେ ଆଜି ଆପଣଙ୍କର ଆୟ କମ୍ ରହିବ, ଖର୍ଚ୍ଚ ଅଧିକା ହେବ। ରାଜନୀତିରେ ଆପଣଙ୍କ ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ଆଜି ରଚିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ପଦରୁ ମଧ୍ୟ ଆପଣଙ୍କୁ ଆଜି ହଟାଯାଇପାରେ। ଆଜି ମଦ୍ୟପାନ କରିବା ଠାରୁ ଦୂରରେ ରୁହନ୍ତୁ। ପରିବାରର ସଦସ୍ୟଙ୍କର ଆକସ୍ମିକ ଅସୁସ୍ଥତା ହେତୁ ଆପଣଙ୍କ ମନ ଆଜି ଦୁଃଖ ରହିପାରେ। ଆପଣ ଜମି, କୋଠା ଇତ୍ୟାଦି ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ଆଜି କିଣନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଦିନଟି ଆଜି ଠିକ୍ ନାହିଁ। ଯଦି ଆପଣ କୌଣସି ଶୁଭ ଇଭେଣ୍ଟର ଯୋଗ ଦେବା ପାଇଁ ଚାହୁଁଥିଲେ, ତାହେଲେ ଦେଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ହଠାତ୍ କିଛି ଖରାପ ହୋଇପାରେ। ଆପଣଙ୍କର ମୁଣ୍ଡ ବିନ୍ଧା ସମସ୍ୟା ଟିକେ ଦେଖା ଦେଇପାରେ। ଆପଣ ଆଜି ଚିକିତ୍ସାରେ ଅର୍ଥର ଅଭାବ ହେତୁ ଆପଣ ଆଜି ସେଇ ରୋଗକୁ ଡିଲେ କରିପାରନ୍ତି। ଆପଣଙ୍କ ଚିନ୍ତାଧାରାକୁ ଆଜି ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଆଜି 10% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ନାଲି। ଆଜି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭାଶୁଭ ଫଳ ପାଇବେ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସାହସିକତା ପାଇଁ ଆପଣଙ୍କୁ ଆଜି ପ୍ରଶଂସିତ କରାଯିବ। ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ତାଙ୍କୁ ଆଜି କିଛି ନୂତନ ଦାୟିତ୍ୱ ମିଳିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଆଚରଣ ଦ୍ୱାରା ଅନୁପ୍ରାଣିତ ହେଉଥିବା ଲୋକମାନେ ଆପଣଙ୍କର ବନ୍ଧୁ ହେବାକୁ ଆଜି ଆଗ୍ରହ ପ୍ରକାଶ କରିବେ। ଶିକ୍ଷା ସହିତ ଜଡ଼ିତ ଲୋକମାନଙ୍କର ଆଜି ଯେକୌଣସି ପ୍ରତିବନ୍ଧକ ଅଛି, ହଟିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ଲୋକମାନେ ଆଜି ସେମାନଙ୍କର ପରିବାର ଲୋକ କିମ୍ବା ସାଙ୍ଗସାଥୀଙ୍କ ଠାରୁ କିଛି ସମର୍ଥନ ମଧ୍ୟ ପାଇବେ। କୋର୍ଟରେ ଯଦି କିଛି ଆପଣଙ୍କର କେସ୍ ଚାଲିଥିଲା, ତାହେଲେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଆଜି ଆପଣ ସଠିକ୍ ନିଷ୍ପତ୍ତି ନେଲେ ଆପଣଙ୍କ ବ୍ୟବସାୟରେ ଆପଣ ଲାଭବାନ ହେବେ। ଆଜି ଆପଣ ବିଳାସପୂର୍ଣ୍ଣତା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ଆଜି ମଧୁର ରହିବ। ଆପଣଙ୍କର ଯଦି କିଛି ପୂର୍ବରୁ ଗମ୍ଭୀର ରୋଗ ଥିଲା, ତାହେଲେ ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କିନ୍ତୁ ଖାଦ୍ୟ ଏବଂ ପାନୀୟ ଉପରେ ଆଜି ଟିକେ ବିଶେଷ ଯତ୍ନ ନେବାକୁ ପଡ଼ିବ। ଋତୁକାଳୀନ ରୋଗ ଯେମିତିକି ଥଣ୍ଡା, କାଶ, ଶରୀରରେ କିଛି ଯନ୍ତ୍ରଣା ଭଳି ରୋଗ ଦେଖାଦେଇପାରେ। ତେଣୁକରି ଯଦି ଆପଣ ବି ଆଜି ଯାତ୍ରା କରୁଛନ୍ତି, ତାହେଲେ ଆପଣ ଯାତ୍ରା ସମୟରେ ଆପଣଙ୍କ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ବିଶେଷ କରି ଆପଣଙ୍କର ଖାଦ୍ୟ ପଦାର୍ଥ ଉପରେ ଧ୍ୟାନ ଦିଅନ୍ତୁ। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କନ୍ୟା ରାଶି, ଆପଣଙ୍କର ଆଜି ସୁଖ ଏବଂ ସୁବିଧାରେ ବୃଦ୍ଧି ଘଟିବ। ଆପଣଙ୍କୁ ଆଜି ହୁଏତ ଦୂର ଦେଶକୁ ଯାତ୍ରା କରିବାକୁ ପଡ଼ିପାରେ। କୌଣସି ସ୍ଥଗିତ ଥିବା କାର୍ଯ୍ୟ ଆଜି ଆପଣ ପୁନର୍ବାର ଚାଲୁ କରିପାରନ୍ତି। ବ୍ୟବସାୟରେ ଆପଣଙ୍କ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଶିଳ୍ପରେ ଅଗ୍ରଗତି ସହିତ ଆପଣଙ୍କର ଆର୍ଥିକ ଲାଭ ହେବ। ଆପଣ ଆଜି କିଛି ସରକାରୀ ଯୋଜନା ଦ୍ୱାରା ଲାଭ ପ୍ରାପ୍ତ କରିବେ। ଆଜି ଆପଣ କାହାର ଶବ୍ଦ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଆଜି ବ୍ୟବସାୟରେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ଅର୍ଥ ମିଳିବ। ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ଆଜି ବୃଦ୍ଧି ଘଟିବ। ଯଦି ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା ଅଲଗା କୌଣସି ଜିନିଷରେ ଆପଣ ପଇସା ଲଗାଉଛନ୍ତି, ତାହେଲେ ଆପଣଙ୍କର ଆଜି ଲାଭ ହେବ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଆଜି ଗୋଟେ ଗିଫ୍ଟ ମିଳିପାରେ। ପତି ପତ୍ନୀଙ୍କର ସହଯୋଗରେ ଆପଣଙ୍କ ବ୍ୟବସାୟ ଆଜି ଲାଭଦାୟକ ରହିବ। ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ଆପଣ ଆଜି ଭଲ ବେଟର୍ ଫିଲ୍ କରିବେ। କୌଣସି ଗମ୍ଭୀର ରୋଗ ହେବାର ଆଜି ସମ୍ଭାବନା ନାହିଁ। ଆପଣଙ୍କର କୌଣସି ଯଦି ଛୋଟ ବଡ଼ ସମସ୍ୟା ଥିଲା, ତାହେଲେ ସେ ଦିଗରେ ଟିକେ ଦୃଷ୍ଟି ଦିଅନ୍ତୁ। ଆପଣଙ୍କୁ ବିଶେଷ କରି ଆଜି କାନ ସମ୍ବନ୍ଧୀୟ କିଛି ଅସୁବିଧା ଦେଖା ଦେଇପାରେ, ତେଣୁକରି ସେ ବିଷୟରେ ଅଧିକ ଯତ୍ନବାନ ହୁଅନ୍ତୁ। ଆଜି 56% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ଧଳା। ଆଜି ପ୍ରାତଃ ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ଜଳାନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ତୁଳା ରାଶି, ରୋଜଗାର ସନ୍ଧାନରେ ଯଦି ଆପଣ ଅଛନ୍ତି, ଆଜି ଆପଣଙ୍କୁ ଚାକିରି ନିଶ୍ଚିତ ଭାବେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିବା ବାଧା ଆଜି ଦୂର ହୋଇଯିବ। ପ୍ରାଇଭେଟ୍ କମ୍ପାନୀରେ ଆପଣଙ୍କୁ ଆଜି କିଛି ବଡ଼ ସଫଳତା ମିଳିପାରେ। ବୌଦ୍ଧିକ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କୁ ଆଜି ତାଙ୍କ ମାଲିକଙ୍କ ଠାରୁ ପ୍ରଶଂସିତ ହେବେ। ରାଜନୀତିରେ ଆପଣ ଆପଣଙ୍କ ସହକର୍ମୀମାନଙ୍କ ଠାରୁ ଆପଣ ସହଯୋଗ ପାଇବେ କିମ୍ବା ରାଜ୍ୟସ୍ତରୀୟ ପଦ ପାଇପାରନ୍ତି। ଆପଣ କିଛି ସରକାରୀ ଯୋଜନାର ଲାଭ ପାଇବେ। ପରିବାରରେ ଆସୁଥିବା କଳହ କନ୍ଦଳ ଗୁଡ଼ିକ ଆଜି ଶେଷ ହୋଇଯିବ। ପରିବାରରେ ସ୍ନେହ ପ୍ରେମ ବଢ଼ିବ। ଆଜି ଆପଣଙ୍କର ଧନ ଏବଂ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣ ବ୍ୟବସାୟରେ ନୂତନ ବନ୍ଧୁମାନଙ୍କ ଠାରୁ ଆପଣ ଆଜି ଲାଭ ପାଇବେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର ମଧୁରତା ବଢ଼ିବ। ସାମାଜିକ କାର୍ଯ୍ୟରେ ଆପଣ ଆଜି ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆଜି ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ଆଜି ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ। ଯଦି କିଛି ଗୁରୁତର ରୋଗ ଥିଲା, ତାହେଲେ ଆପଣ ଆଜି ଆରାମ ଫିଲ୍ କରିବେ। ଆପଣ ଆଜି ଟିକେ ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ନକାରାତ୍ମକ ଚିନ୍ତାଧାରା ମୁଣ୍ଡରୁ ହଟାନ୍ତୁ। ଆଜି ମିଠା ଖାଦ୍ୟ ଖାଇବା ଠାରୁ ଟିକେ ଦୂରେଇ ରୁହନ୍ତୁ। ଆଜି 65% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲ୍ଡେନ୍। ଆଜି ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ବିଛା ରାଶି, ଆପଣ ଆଜି ଦ୍ୱନ୍ଦ୍ୱରେ ରହିପାରନ୍ତି, ତେଣୁକରି ଆଜି ଧୈର୍ଯ୍ୟର ସହିତ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, ତାଙ୍କୁ ଆଜି ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଚାକିରିରେ ଆପଣଙ୍କର କାର୍ଯ୍ୟରତ ଲୋକମାନଙ୍କ ଦ୍ୱାରା ଆପଣ ଆଜି ସୁଖ ପାଇବେ ଏବଂ ସୁଖରେ ବୃଦ୍ଧି ଘଟିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବିଳମ୍ବ ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ଆଜି ଟିକେ ଦୁଃଖ ରହିବ। ରାଜନୀତିରେ ଆପଣ ଆଜି କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ସହିତ ଆଜି ବିଶ୍ୱାସଘାତକତା ହୋଇପାରେ। ଆପଣଙ୍କ ବ୍ୟବସାୟରେ ଆଜି ଅଗ୍ରଗତି ହେବ, ଲାଭ ମଧ୍ୟ ମିଳିବ। ଆଜି ଆପଣ ଆପଣଙ୍କ ମାଆଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ଯଦି ଆପଣ ଜମି କିଣା ଏବଂ ବିକ୍ରୟ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଆଜି ଅର୍ଥ ମିଳିବ। ଆଜି ଆପଣ ଯଦି ଆପଣଙ୍କ ପିଲାଙ୍କ ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ, କିନ୍ତୁ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ପଇସା ଲଗାନ୍ତୁ। ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବ। କିଛି ଯଦି ଗମ୍ଭୀର ରୋଗ ଥିଲା, ତାହେଲେ ଆପଣ ଆଜି ଟିକେ ଆରାମ ପାଇବେ। ବାହାର ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ବାଇଗଣୀ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ଅଘଟଣ ଘଟିବାର ସମ୍ଭାବନା ଅଛି। ବିଶେଷ କରି ଆଜି ଝଗଡ଼ା ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଆସୁଥିବା ବାଧା ପାଇଁ ଆପଣଙ୍କ ମନ ଆଜି ଟିକେ ଦୁଃଖ ରହିପାରେ। ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣଙ୍କର ଏକ ବୃଥା ଯୁକ୍ତି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ଏକ ଚୋରିର ଅଭିଯୋଗ ମଧ୍ୟ ଲାଗିପାରେ। ରାଜନୀତିରେ ବିରୋଧୀ ଦଳମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଯଦି ଆପଣ ଯାତ୍ରା ଆଜି କରୁଛନ୍ତି, ତାହେଲେ ଯାତ୍ରା ସମୟରେ କିଛି ମୂଲ୍ୟବାନ ଜିନିଷ ଚୋରି ହେବାର ସମ୍ଭାବନା ଅଛି। ବ୍ୟବସାୟରେ କାହାଠାରୁ ଋଣ ଦେବା କିମ୍ବା ନେବାରେ ଆଜି ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ଋଣ ଦବା ନେବା ଆପଣଙ୍କ ପାଇଁ ଆଜି ମହଙ୍ଗା ପଡ଼ିପାରେ। ଖରାପ ଆର୍ଥିକ ବ୍ୟବସ୍ଥା ପାଇଁ ଆପଣ ଆଜି ଅପମାନର ଶିକାର ମଧ୍ୟ ହୋଇପାରନ୍ତି। ପରିବାରରେ ପ୍ରିୟଜନଙ୍କ ଯୋଗୁଁ ଆପଣଙ୍କର ହଠାତ୍ ବଡ଼ ଖର୍ଚ୍ଚ ମଧ୍ୟ ହୋଇପାରେ। ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିବା ଲୋକମାନଙ୍କୁ ଦୂର ଦେଶକୁ ଆଜି ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମାପ୍ତ ହେବ, କିନ୍ତୁ ଟିକେ ଡିଲେ ହେବ। ସ୍ୱାସ୍ଥ୍ୟରେ ଆଜି ଟିକେ ସାବଧାନ ରୁହନ୍ତୁ, ବିଶେଷ କରି ମାନସିକ ସ୍ୱାସ୍ଥ୍ୟ ଉପରେ। ଆଜି ଟେନସନରୁ ଦୂରେଇ ରୁହନ୍ତୁ। ବିଶେଷ କରି ଆଜି ମଦ୍ୟପାନ କରନ୍ତୁ ନାହିଁ। ଆଜି 25% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ନାରଙ୍ଗୀ। ଆଜି ଆପଣ ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି, କିରାଣୀ ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ ଆଜି ଲାଭ ଅଧିକା ମିଳିବ। ରାଜନୀତିରେ ଆପଣ ଆପଣଙ୍କର ଉଚ୍ଚ ପଦସ୍ଥ ଲୋକଙ୍କ ଠାରୁ ସାହାଯ୍ୟ ପାଇବେ। ପ୍ରାଇଭେଟ୍ କମ୍ପାନୀରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ସମାଜରେ ଆପଣଙ୍କ ସମ୍ମାନ ଆଜି ବୃଦ୍ଧି ଘଟିବ। ଯଦି ଯେଉଁମାନେ ଓକିଲାତି କରୁଛନ୍ତି, ସେମାନଙ୍କୁ ଆଜି ବିଜୟ ହାସଲ ମିଳିବ। ବ୍ୟବସାୟରେ ଆଜି ପ୍ରତ୍ୟେକ ଦିଗରୁ ଆର୍ଥିକ ଲାଭ ହେବ। ଯଦି ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା, ତାହେଲେ ଆଜି ସମାପ୍ତ ହେବ ଏବଂ ସେଥିପାଇଁ ଆପଣଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆପଣ ଆଜି ଏକ ଘନିଷ୍ଠ ବ୍ୟକ୍ତିଙ୍କ ଠାରୁ ସମର୍ଥନ ପାଇବେ। ଚାକିରିରେ ଆପଣଙ୍କ ଦରମା ବୃଦ୍ଧି ହେବାର ଖୁସି ଖବର ମିଳିପାରେ। ସେୟାର ମାର୍କେଟ, ଲଟେରୀରୁ ଆପଣଙ୍କର ଆର୍ଥିକ ଲାଭ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ପ୍ରେମ ସମ୍ପର୍କ ବୃଦ୍ଧି ଘଟିବ। ପରିବାରରେ ଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ଯଦି ଆପଣ କିଛି ଗୋଡ଼ରେ ସମସ୍ୟା ଦେଖୁଥିଲେ, ତାହେଲେ ଆପଣଙ୍କ ସମସ୍ୟା ଆଜି ଟିକେ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଆଜି ଅତ୍ୟନ୍ତ ସତର୍କ ରୁହନ୍ତୁ। ଆଜି 82% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଅଧିକ ଖୁସି ଏବଂ ପ୍ରଗତିର ଦିନ ରହିଛି। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ବିରୋଧୀମାନେ ଆଜି ଆପଣଙ୍କ ପ୍ରଗତି ଦେଖି ଈର୍ଷା କରିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ଏବଂ ପ୍ରତିଷ୍ଠା ମିଳିପାରେ। ବ୍ୟବସାୟରେ ଆପଣଙ୍କ ନୂତନ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଜି ପ୍ରସ୍ତୁତ ରହିବେ, ଯେଉଁଥିପାଇଁ ଆପଣଙ୍କ ବ୍ୟବସାୟରେ ଆଜି ଲାଭ ଦୁଇ ଗୁଣ ହେବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଟିକେ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ଅଛି। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଲୋକମାନେ ଆଜି ବିଶେଷ ଭାବରେ ଉପକୃତ ହେବେ। କୃଷି କାର୍ଯ୍ୟରେ ଜଡ଼ିତ ଲୋକମାନଙ୍କୁ ଆଜି ବଡ଼ ସଫଳତା ମିଳିବ। ବିଶେଷ କରି ଯେଉଁମାନେ ଆଜି ଜମି କ୍ରୟ ଏବଂ ବିକ୍ରୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି ତାଙ୍କୁ ଲାଭ ମିଳିବ। ଆର୍ଥିକ ଦିଗରେ ଆପଣଙ୍କୁ ସଫଳତା ହାସଲ କରିବେ। ଟଙ୍କା କାରବାରରେ କିନ୍ତୁ ଟିକେ ଆଜି ସାବଧାନ ରୁହନ୍ତୁ। ଋଣ ଦେବା କିମ୍ବା ନେବାରେ ଆଜି ଟିକେ ଜଗି ରଖି କାମ କରନ୍ତୁ। ନୂତନ ସମ୍ପତ୍ତି କିଣିବାର ଚେଷ୍ଟା ଆଜି ଆପଣଙ୍କର ସଫଳ ହେବ। ଆପଣଙ୍କ ପ୍ରେମ ସମ୍ପର୍କରେ ଆଜି ନିବିଡ଼ତା ବଢ଼ିବ। ଆଜି ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହ ସମ୍ପର୍କରେ ଆପଣଙ୍କର ଯଦି କିଛି ଅସୁବିଧା ଆସୁଥିଲା, ଆଜି ତାହା ଦୂରେଇ ଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ଠାରୁ ଆପଣ ଆଜି ସମ୍ମାନ ପାଇବେ। ପିଲାମାନଙ୍କ ଠାରୁ ଖୁସି ଖବର ପାଇବେ। ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। କିଛି ଯଦି ପୁରୁଣା ସମସ୍ୟା ଥିଲା, ଆଜି ଆପଣ ଉପଶମ ପାଇବେ। ଆଜି ଶ୍ୱାସ ରୋଗରେ ପୀଡ଼ିତ ଲୋକମାନେ ମଧ୍ୟ ଆଜି ଟିକେ ଉପଶମ ପାଇବେ। ଆଜି ଆପଣଙ୍କର 86% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ କ୍ରିମ୍ ରଙ୍ଗ। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦିନଟି ମଙ୍ଗଳମୟ ରହିବ। ମୀନ ରାଶି, ଆପଣଙ୍କର ଆଜି ସୁଖ ଏବଂ ସୁବିଧାରେ ବୃଦ୍ଧି ଘଟିବ। ଆପଣଙ୍କୁ ଆଜି ହୁଏତ ଦୂର ଦେଶକୁ ଯାତ୍ରା କରିବାକୁ ପଡ଼ିପାରେ। କୌଣସି ସ୍ଥଗିତ ଥିବା କାର୍ଯ୍ୟ ଆଜି ଆପଣ ପୁନର୍ବାର ଚାଲୁ କରିପାରନ୍ତି। ବ୍ୟବସାୟରେ ଆପଣଙ୍କ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଶିଳ୍ପରେ ଅଗ୍ରଗତି ସହିତ ଆପଣଙ୍କର ଆର୍ଥିକ ଲାଭ ହେବ। ଆପଣ ଆଜି କିଛି ସରକାରୀ ଯୋଜନା ଦ୍ୱାରା ଲାଭ ପ୍ରାପ୍ତ କରିବେ। ଆଜି ଆପଣ କାହାର ଶବ୍ଦ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଆଜି ବ୍ୟବସାୟରେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ଅର୍ଥ ମିଳିବ। ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ଆଜି ବୃଦ୍ଧି ଘଟିବ। ଯଦି ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା ଅଲଗା କୌଣସି ଜିନିଷରେ ଆପଣ ପଇସା ଲଗାଉଛନ୍ତି, ତାହେଲେ ଆପଣଙ୍କର ଆଜି ଲାଭ ହେବ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଆଜି ଗୋଟେ ଗିଫ୍ଟ ମିଳିପାରେ। ପତି ପତ୍ନୀଙ୍କର ସହଯୋଗରେ ଆପଣଙ୍କ ବ୍ୟବସାୟ ଆଜି ଲାଭଦାୟକ ରହିବ। ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ଆପଣ ଆଜି ଭଲ ବେଟର୍ ଫିଲ୍ କରିବେ। କୌଣସି ଗମ୍ଭୀର ରୋଗ ହେବାର ଆଜି ସମ୍ଭାବନା ନାହିଁ। ଆପଣଙ୍କର କୌଣସି ଯଦି ଛୋଟ ବଡ଼ ସମସ୍ୟା ଥିଲା, ତାହେଲେ ସେ ଦିଗରେ ଟିକେ ଦୃଷ୍ଟି ଦିଅନ୍ତୁ। ଆପଣଙ୍କୁ ବିଶେଷ କରି ଆଜି କାନ ସମ୍ବନ୍ଧୀୟ କିଛି ଅସୁବିଧା ଦେଖା ଦେଇପାରେ, ତେଣୁକରି ସେ ବିଷୟରେ ଅଧିକ ଯତ୍ନବାନ ହୁଅନ୍ତୁ। ଆଜି 56% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ଧଳା। ଆଜି ପ୍ରାତଃ ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ଜଳାନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।